ବାସ ଉଜାଡ଼ିଦେଲା ବର୍ଷା। ଘର ଭାଙ୍ଗିଯିବା ପରେ ଅସହାୟ ଦିବ୍ୟାଙ୍କ ବାରଣ୍ଡାରେ ଖୋଲା ଆକାଶ ତଳେ ସାଇକେଲରେ ବିତୁଛି ଜୀବନ। ଲଘୁଚାପ ଜନିତ ଲଗାଣ ବର୍ଷା ରାଜ୍ୟରେ ବ୍ୟାପକ କ୍ଷତି ଘଟାଇଛି। ଲଗାଣ ବର୍ଷା ଫଳରେ ବିଭିନ୍ନ ସ୍ଥାନରେ କଚ୍ଚା ଘର ଧୋଇ ହୋଇଯାଇଛି। ବଲାଙ୍ଗୀର ପାଟନାଗଡ଼ ଅଞ୍ଚଳରେ ପ୍ରବଳ ବର୍ଷାରେ ପାଢ଼ିଲ ଗାଁର ଦିବ୍ୟାଙ୍କ ଦାମ ମହାକୁଡ଼ଙ୍କ ଘର ମଧ୍ୟ ଭାଙ୍ଗିଯାଇଛି, ଯାହାପରେ ଅସହାୟ ହୋଇପଡ଼ିଛନ୍ତି ଦାମ। ଦାମଙ୍କ ପରିବାର କହିଲେ ସ୍ତ୍ରୀ ଓ ଗୋଟିଏ ପୁଅ। ପୁଅ ଅଷ୍ଟମ ଶ୍ରେଣୀରେ ପଢୁଛି, ଆଉ ଦାମଙ୍କୁ ସରକାରୀ ସହାୟତା କହିଲେ କେବଳ ଦିବ୍ୟାଙ୍ଗ ଭତ୍ତା, ରାସନ କାର୍ଡ ଖଣ୍ଡିଏ ମଧ୍ୟ ନାହିଁ। ସେପଟେ ବ୍ଲକ ପ୍ରଶାସନ ତରଫରୁ ଏହି ଗରିବ ପରିବାରକୁ ତୁରନ୍ତ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ଘଟଣାର ତଦନ୍ତ କରି ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପାଟଣାଗଡ଼ ବିଡିଓ। ନାଇଁ ସେଇଟା ଏବେ ଆପଣଙ୍କ ମାନେ ତରଫରୁ ଆମେ ମୁଁ ନ୍ୟୁଜ୍ଟା ପାଇଲି, ଯଦି ସେମିତି କିଛି ହେଇଛି ତାହେଲେ ଆମେ ଯାଇକି ଇନଭେଷ୍ଟିଗେସନ୍ କରିବୁ, ଆମ ନୋଡ଼ାଲ ଅଫିସର ଯାଇକି ଦେଖିଦେବେ, ତା'ପରେ ଯେଉଁଟା ଅଛି ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ଅନୁଯାୟୀ ସେଇଟା ପ୍ରଦାନ କରାଯିବ। ସମସ୍ତଙ୍କୁ ପକ୍କା ଘର, ସବୁ ଗରିବଙ୍କୁ ରାସନ କାର୍ଡର କଥା କହୁଛନ୍ତି ରାଜ୍ୟ ସରକାର, କିନ୍ତୁ ଦାମଙ୍କ ପାଇଁ ଏ ସବୁ ସ୍ୱପ୍ନ। ସରକାର ପକ୍କା ଘର ପାଇଁ ନିର୍ଦ୍ଧାରଣ କରିବା ମାନଦଣ୍ଡକୁ ପୂରଣ କରିପାରୁନଥିଲେ ବୋଧେ ଦାମ, ସେଥିପାଇଁ ତ ଘର ଭାଙ୍ଗିଲା ଯାଏ ମିଳିପାରିଲାନି ସହାୟତା। ଏବେ ସରକାରୀ ପ୍ରତିଶ୍ରୁତି ତଦନ୍ତ ପରେ ସାହାଯ୍ୟ ମିଳିବ, ତେବେ କେବେ ଦାମଙ୍କ ପାଖରେ ସରକାରୀ ସହାୟତା ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।